ନମସ୍କାର, ଆପଣଙ୍କୁ ଶିକ୍ଷା ଦର୍ଶନ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଦେଶ ବିଦେଶର ମୁଖ୍ୟ ଖବର। ଚନ୍ଦ୍ରପୁରରେ ଜନନୀ ଯନ୍ତ୍ରଣା, ଗାଁକୁ ଗଲାନି ଆମ୍ବୁଲାନ୍ସ, ଖଟିଆରେ ଆସୁଥିବା ବେଳେ ରାସ୍ତାରେ ପ୍ରସବ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ମେଡିକାଲ ଯାଉଥିବା ବେଳେ ରାସ୍ତାରେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଗର୍ଭବତୀ। ବର୍ଷା ଯୋଗୁଁ ନବଜାତକ ଓ ପ୍ରସୂତିକୁ ମେଡିକାଲ ଆଣିବା ସମ୍ଭବ ନଥିବା ଯୋଗୁଁ ଘରକୁ ନେଇଯାଉଛନ୍ତି ଗ୍ରାମବାସୀ। ଜନନୀ ଯନ୍ତ୍ରଣାର ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ମହାପଙ୍ଗା ଗାଁରେ। ଆଇପିଏଲ୍, ରାଜସ୍ଥାନକୁ 7 ୱିକେଟରେ ହରାଇଲା ହାଇଦ୍ରାବାଦ। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 21ର 40ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ 7 ୱିକେଟରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ପାଳିରେ ରାଜସ୍ଥାନ 20 ଓଭରରେ 5ଟି ୱିକେଟ ହରାଇ 164 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ 18.3 ଓଭରରେ 3 ୱିକେଟ ହରାଇ 167 ରନ୍ କରି ବିଜୟୀ ହୋଇଛି। ଆନ୍ଧ୍ର ସରକାରଙ୍କ ମିଶନ କୋଟିଆ, ସୀମାନ୍ତରେ ତେଲୁଗୁ ଭାଷାରେ ମାରିଲେ ବୋର୍ଡ। ଯାହା ମାସେ ତଳେ କହିଥିଲେ, ତାହାକୁ କରି ଦେଖାଇଛନ୍ତି ଆନ୍ଧ୍ର ସରକାର। କୋରାପୁଟ ଜିଲ୍ଲା କୋଲା ବାତ୍ୟା ସହ ଭିଜୁଥିବା ବେଳେ ବିବାଦୀୟ କୋଟିଆ ଗ୍ରାମପୁଞ୍ଜକୁ ଅନୁପ୍ରବେଶ କରି ତେଲୁଗୁ ଭାଷାରେ ଫଳକ ମାରିଛି ଆନ୍ଧ୍ର ପ୍ରଶାସନ। ଯେଉଁ ସମୟରେ ଗୁଲାବ ବାତ୍ୟାକୁ ନେଇ କୋରାପୁଟ ପ୍ରଶାସନ ସାଧାରଣ ଜୀବନଯାତ୍ରାକୁ ସ୍ୱାଭାବିକ କରିବାକୁ ଲାଗି ପଡ଼ିଛି, ସେହି ସମୟରେ ସୁଯୋଗ ନେଇ ଫଳକ ପୋତିଛି ଆନ୍ଧ୍ର। କୋଟିଆ ପଞ୍ଚାୟତର ଫଗୁଣ ସିନେରୀ, ଫାଟୁ ସିନେରୀରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛି। 10ମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ରେଳବାଇରେ 3000ରୁ ଅଧିକ ଚାକିରି ସୁଯୋଗ। ବିନା ପରୀକ୍ଷାରେ ହେବ ଭର୍ତ୍ତି। ରେଳବାଇରେ ଚାକିରି ପାଇବାର ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ 3000ରୁ ଅଧିକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ନର୍ଦର୍ନ ରେଲୱେର ରେଲୱେ ରିକ୍ରୁଟମେଣ୍ଟ ସେଲ୍ ପାଖାପାଖି 3093ଟି ଅପ୍ରେଣ୍ଟିସ୍ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ rrcnr.orgକୁ ଯାଇ ଜାରି ନୋଟିଫିକେସନ୍ ଡାଉନଲୋଡ୍ କରି ଅଧିକ ସୂଚନା ପାଇପାରିବେ। ଏଥିସହିତ ପ୍ରାର୍ଥୀ ଏହି ପଦବୀ ପାଇଁ ଅକ୍ଟୋବର 20 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସ୍ୱାମୀକୁ ଜେଲରୁ ମୁକୁଳାଇବାକୁ ଯାଇ କନେଷ୍ଟବଳ ପ୍ରେମରେ ସ୍ତ୍ରୀ, 10 ବର୍ଷର ପୁଅକୁ ଛାଡ଼ି ପଳାଇଥିଲେ। ମେଦିନୀପୁରରୁ ଉଦ୍ଧାର କଲା ପୋଲିସ। ସ୍ୱାମୀକୁ ଜେଲରୁ ମୁକୁଳାଇବା ପାଇଁ ଯାଇଥିବା ମହିଳା ଜଣେ କନେଷ୍ଟବଳଙ୍କ ପ୍ରେମରେ ପଡ଼ିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀ ଜେଲରୁ ଫେରିବା ବେଳକୁ 10 ବର୍ଷର ପୁଅକୁ ଛାଡ଼ି ମହିଳା ଜଣକ କନେଷ୍ଟବଳଙ୍କ ସହ ଫେରାର ହୋଇଯାଇଥିଲା। ଏଣେ ଜେଲରୁ ଫେରି ସ୍ୱାମୀ ସବୁ ଜାଣିବା ପରେ ସ୍ତ୍ରୀ ନିଖୋଜ ନେଇ ଶ୍ରୀଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରି ଶେଷରେ ନିଖୋଜ ମହିଳାକୁ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳରୁ ଉଦ୍ଧାର କରିଛି। କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ମିଳିବା ବିଳମ୍ବ ହେବ, ଆହୁରି ଅଧିକ ତଥ୍ୟ ମାଗିଲା WHO. Hyderabad ସ୍ଥିତ ଔଷଧ କମ୍ପାନୀ ଭାରତ ବାୟୋଟେକ୍ ଉତ୍ପାଦିତ କୋଭିଡ-19 ଟିକା କୋଭାକ୍ସିନର ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ଅନୁମୋଦନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଆହୁରି ବିଳମ୍ବ କରିଛି। ସୂଚନା ଅନୁଯାୟୀ, WHO ଏହାର ନିର୍ମାତା ଭାରତ ବାୟୋଟେକ୍କୁ ଆଉ କିଛି ପ୍ରଶ୍ନର ଉତ୍ତର ମାଗିଛି। ଏହା ଭାରତୀୟଙ୍କ ଉପରେ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଉପରେ ଏବଂ ଲୋକଙ୍କ ଆନ୍ତର୍ଜାତୀୟ ଭ୍ରମଣ ଯୋଜନା ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ମତଦାନ ସମୟରେ ଭବାନୀପୁରରେ 144 ଧାରା ଲାଗୁ କରିବା ପାଇଁ ଦାବି କଲା ବିଜେପି। ମତଦାନ ସମୟରେ ଭବାନୀପୁରରେ 144 ଧାରା ଲାଗୁ କରିବା ପାଇଁ ଦାବି କଲା ବିଜେପି। ନିର୍ବାଚନ ଘୁଞ୍ଚାଇବା ପାଇଁ ଦାବି କରିବା ପରେ ଏବେ ମତଦାନ ସମୟରେ ଭବାନୀପୁରରେ 144 ଧାରା ଲାଗୁ କରିବା ପାଇଁ ଦାବି କଲା ବିଜେପି। ଏକ ବିଜେପି ପ୍ରତିନିଧି ଦଳ କୋଲକାତାରେ ନିର୍ବାଚନ ଆୟୋଗର ଅଧିକାରୀମାନଙ୍କୁ ଭେଟି ଭବାନୀପୁର ନିର୍ବାଚନ ମଣ୍ଡଳୀରେ ସେପ୍ଟେମ୍ବର 30ରେ 144 ଧାରା ଲାଗୁ କରିବାକୁ ଆବେଦନ କରିଛି ବିଜେପି। ଭାରତ ବନ୍ଦ ବେଳେ ଅଭାବନୀୟ ଘଟଣା, ପୋଲିସ ଡିସିପିଙ୍କ ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଦେଲେ ଯୁବକ। ସରସ୍ୱତୀ ଶିଶୁ ମନ୍ଦିରକୁ ନେଇ ବିବାଦୀୟ ବୟାନ ଦେଲେ ଦିଗ୍ବିଜୟ, ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ସରସ୍ୱତୀ ଶିଶୁ ମନ୍ଦିରକୁ ନେଇ ବିବାଦୀୟ ବୟାନ ଦେଲେ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଆଉ ଏହାକୁ ଜୋରଦାର ବିରୋଧ କରିଛି ବିଜେପି। କେବଳ ବିଜେପି ନୁହେଁ, ବରଂ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ମଧ୍ୟ ଦିଗ୍ବିଜୟଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ମିଳିଥିବା ସୂଚନା ମୁତାବକ, ମଧ୍ୟପ୍ରଦେଶର ବିଦ୍ୟାଳୟ ଓ ମାଦ୍ରାସକୁ ନେଇ ରାଜନୈତିକ ବିବାଦ ଆରମ୍ଭ ହୋଇଛି। ଦିଗ୍ବିଜୟ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷାକୁ ନେଇ ପ୍ରଶ୍ନ ଉଠାଇବା ପରେ ଏହାକୁ ନେଇ ବିରୋଧ ତୀବ୍ର ହୋଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ଖବରଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।